ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମାଟିହାଣ୍ଡିର ଗୋଟେ ପାରମ୍ପରିକ ସ୍ୱାଦ, ଯାହାର ନାଁ ହେଲା ମାଟିହାଣ୍ଡି ମଟନ୍। ମୁହଁରେ ପାଣି ଆଣିଦେଲା ଭଳିଆ ମଟନ୍ ଝୋଳ, ଆଉ ସେଇଟା ବି ମାଟିହାଣ୍ଡିରେ। ସେହି ମାଟିର ବାସ୍ନା, ତା ସହ ଧିମା ଆଞ୍ଚର ସ୍ୱାଦ। ବିଶ୍ୱାସ କରନ୍ତୁ, ଏଇଟା ଦେଖିଲା ପରେ ଆପଣ ବାହାରର ମଟନ୍ ଖାଇବା ଭୁଲିଯିବେ। ଯଦି ଆପଣ ବି ଜଣେ ମଟନ୍ ଲଭର୍, ତ ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। Hello friends, welcome back to my channel Odia କିଚେନ୍ରୁ। ତ ଚାଲନ୍ତୁ, ଆଜି ମାଟିହାଣ୍ଡି ମଟନ୍ ବନେଇବା, କିନ୍ତୁ ଅଲଗା ଷ୍ଟାଇଲରେ ଟିକେ ବନେଇବା। ତ ପ୍ରଥମେ ଏଠି ମୁଁ ମଟନ୍ ନେଇଯାଇଛି। ମଟନ୍ରେ ସୋରିଷ ତେଲ ଆଡ଼୍ କରିଥିଲି, ତାପରେ କିଛି ପିଆଜ, ହଳଦୀ ଗୁଣ୍ଡ ଆଉ ଲୁଣ ସହିତ ମଟନ୍କୁ ଗୋଟେ ଘଣ୍ଟାଏ ମୁଁ ମ୍ୟାରିନେସନ୍ ପାଇଁ ରଖିଦେଇଥିଲି। ବର୍ତ୍ତମାନ ପ୍ରେସର କୁକର୍ରେ ମୁଁ ମଟନ୍ ପକାଇ ଦେଇଛି ଆଉ ଯେଉଁ ମସଲା ଲାଗିଥିଲା, ସେଇ ମସଲାଟାରେ ଅଳ୍ପ ଟିକେ ପାଣି ଦେଇକି ମୁଁ ଏଥିରେ ମଟନ୍ରେ ପକାଇ ଦେଇଛି। ବର୍ତ୍ତମାନ ଏଇଥିରେ କିଛି ଗୋଟା ମସଲା ଆଡ଼୍ କରିଦେବା। ମସଲାରେ ଦେଖନ୍ତୁ, ମୁଁ ନେଇଛି ତେଜପତ୍ର, ଦାଲଚିନି, ଗୋଲମରିଚ, ଅଳେଇଚ, ବଡ଼ ଅଳେଇଚ, ତା ସହ ଏଠି ମୁଁ ଅନାସୀ ଫୁଲ ଟିକେ ଦେଇଛି। ଏଇ ସବୁ ପକାଇଦେଲା ପରେ ଟିକେ ଭଲସେ ମିକ୍ସ କରିଦେବା। ତାପରେ ପ୍ରେସର କୁକ୍ ଆମେ କରିଦେବା। ଚାରିଟା ହ୍ୱିସେଲ୍ ଆସିଲା ପର୍ଯ୍ୟନ୍ତ ଆମେ ଏଠି କୁକ୍ କରିଦେବା। ବର୍ତ୍ତମାନ ଜିରା ଆଉ ପୋସ୍ତକୁ ପେଷ୍ଟ କରିଦେବା। ଏଠି ମୁଁ ପିଆଜ, ରସୁଣ ଆଉ ଅଦାର ଆଉ ଗୋଟିଏ ପେଷ୍ଟ ବନେଇ ଦେଉଛି। ଦୁଇଟାକୁ ଅଲଗା ଅଲଗା ଆମେ କରିକି ବନେଇବା। ତାପରେ ଏଠି ଦେଖନ୍ତୁ, ମୁଁ ମାଟି ହାଣ୍ଡି ନେଇଛି। ମାଟି ହାଣ୍ଡିରେ ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ଯେତେବେଳେ ଭଲସେ ପୁରା ଗରମ ହେଇଯିବ, ମାନେ ତା'ର ରାଗ ବାସ୍ନାଟା ପଳେଇବ, ତାପରେ ସେଇଥିରେ ଆମେ ଗୋଟା ମସଲା ଆଡ଼୍ କରିଦେବା। ଗୋଟା ମସଲାରେ ଦେଖନ୍ତୁ, ଦାଲଚିନି, ଗୋଲମରିଚ, ଅନାସୀ ଫୁଲ, ବଡ଼ ଅଳେଇଚ, ଛୋଟ ଅଳେଇଚ ମୁଁ ନେଇଛି। ସେଇ ସବୁ ମସଲାକୁ ତେଜପତ୍ର ଦେଲା ପରେ ସେଥିରେ ଦୁଇଟା, ତାପରେ ସେଇ ମସଲାକୁ ପକାଇ ଦେଇକି ଆମେ ଏଠି ମସଲାକୁ ଭଲସେ ମାନେ ଟିକେ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟା ମସଲା ଦେଇ ଦେଇଛି ଆଉ ଏଥିରେ ଅଳ୍ପ ଟିକେ ମୁଁ ଜିରା ଫୁଟେଇଛି। ଏଇ ସବୁ ଭଲସେ ଟିକେ ଫୁଟିଗଲା ପରେ ଆମେ ଏଠି ପିଆଜ କାଟିକି ରଖିଦେବା। ପିଆଜକୁ ମୁଁ ପତଳା ପତଳା କରିକି କାଟିଛି, ଲମ୍ବା ଲମ୍ବା କରିକି। ତାପରେ ଦେଖନ୍ତୁ, ସେଇ ପିଆଜକୁ ପକେଇକି ଆମେ ପିଆଜକୁ ଭଲସେ ଭାଜିବା ଏଠି। ବର୍ତ୍ତମାନ ମୁଁ ଏଇଥିରେ କିଛି କଞ୍ଚା ଲଙ୍କା ଦେଉଛି। ବର୍ତ୍ତମାନ ଏଠି ମୁଁ ଲଙ୍କାଗୁଣ୍ଡ ଆଡ଼୍ କରିଦେଉଛି। ଲଙ୍କାଗୁଣ୍ଡ ଯଦି ତେଲରେ ପକେଇକି ଆପଣ ଭାଜିବେ ନା, ତ ତରକାରୀରେ ଗୋଟେ ବହୁତ ବଢ଼ିଆ କଲର୍ ଆସିଥାଏ। ଲଙ୍କାଗୁଣ୍ଡ ଦେଲା ପରେ ଏଠି ମୁଁ ଅଦା, ରସୁଣ ଆଉ ପିଆଜର ଯେଉଁ ପେଷ୍ଟ ବନେଇଥିଲି, ସେଇଟାକୁ ପକାଇ ଦେଇଛି। ମସଲାକୁ ଏଠି ଭଲସେ ଆମେ କଷିବା। ଦେଖନ୍ତୁ, ମସଲା କେତେ ବଢ଼ିଆ ସେ କଷି ହେଇ ଆସିଲାଣି। ବର୍ତ୍ତମାନ ଏଇଥିରେ ମାନେ ଯେଉଁ ମସଲା ଲାଗିଥିଲା ଗ୍ରାଇଣ୍ଡରର ଜାର୍ରେ, ସେଇଟାକୁ ମୁଁ ପାଣି ପକାଇକି ଦେଇ ଦେଇଥିଲି। ଆଉ ଏଇଟା ହେଲା କାଜୁ ଆଉ ଜିରାର ପେଷ୍ଟ, ଯେଉଁଟା ଆମେ ବନେଇଥିଲି, ସେଇଟା ପକାଇକି ବର୍ତ୍ତମାନ ଆମେ କଷିବା। ସବୁ ମସଲାକୁ ଆମେ ପୁରା ମାନେ ଫ୍ଲେମ୍ ଆମେ ଧିମା କରିକି ଏଠି ମସଲାକୁ କଷିବା। ଯେମିତିକି ମସଲା ସ୍ଲୋ ଫ୍ଲେମ୍ରେ ଯଦି କୁକ୍ ହେବ ନା, ମସଲାରୁ ବହୁତ ବଢ଼ିଆ ବାସ୍ନା ଆସିଥାଏ, ତା ସହ କଲର୍ ବି ବହୁତ ବଢ଼ିଆ ଆସିଥାଏ। ଏଠି ଦେଖନ୍ତୁ, ମସଲାରୁ ମାନେ ତେଲ ପୁଣି ଅଲଗା ହେବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ମୁଁ ମସଲାକୁ କିଛି ସମୟ ଘୋଡ଼େଇକି ମାନେ କଷିବା ଏଠି। ମସଲା ଏଠି ଦେଖନ୍ତୁ, କେତେ ବଢ଼ିଆ ସେ କଷି ହେଇଯାଇଛି, ମାନେ ପୁରା ତେଲ ଅଲଗା ହେଇସାରିଲାଣି ମସଲାରୁ। ଆପଣମାନେ ମସଲାକୁ ଦେଖିଲେ ହିଁ ସେଥିରୁ ମାନେ ଅନ୍ଦାଜା ଲଗେଇ ପାରୁଥିବେ ଯେ ମାନେ ତରକାରୀଟାରେ କେତେ ଟେଷ୍ଟି ହେବାକୁ ଯାଉଛି। ଆଉ ଆକ୍ଚୁଆଲି ଏଇଟା ବହୁତ ଟେଷ୍ଟି ଥିଲା। ଦେଖନ୍ତୁ, ମାନେ ତେଲ ଏକଦମ ମାନେ ଉପରକୁ ଆସି ସାରିଲାଣି। ଆଉ ମାନେ ଏଠି ପୁରା ଦେଖନ୍ତୁ, ମାନେ କେମିତି ମାନେ ଦେଖାଯାଉଛି। ଆକ୍ଚୁଆଲି କୋରମାର ଗୋଟେ ଟେକ୍ସଚର୍ ଲାଇକ୍ ଏଠି ଆସିଗଲାଣି। ବର୍ତ୍ତମାନ ଏଇଥିରେ ମୁଁ କିଛି କଟା ଟମାଟୋ ଆଡ଼୍ କରୁଛି। ମୁଁ ଏଥିରେ ଅଳ୍ପ ଟମାଟୋ ଦେଉଛି। ଯଦି ଆପଣ ଟିକେ ଖଟା ଅଧିକ କରିବାକୁ ଚାହୁଁଛନ୍ତି, ତ ତା ଅନୁଯାୟୀ ଟମାଟୋ ଦେବେ। କିନ୍ତୁ ମଟନ୍ ବେଶୀ ଖଟା ହେଲେ ଆକ୍ଚୁଆଲି ଘରେ ପସନ୍ଦ କରନ୍ତିନି କେହି, ସେଥିପାଇଁ ବୋଲି ଏଠି ଅଳ୍ପ ଟମାଟୋ ମୁଁ ଦେଇଥିଲି। ତାପରେ ଏଥିରେ ବର୍ତ୍ତମାନ ଲୁଣ ଆଡ଼୍ କରିଦେବା ଆଉ ହଳଦୀ ବି ଏଥିରେ ଆଡ଼୍ କରିଦେବା ବର୍ତ୍ତମାନ। ତାପରେ ପୁଣି ଟିକେ ସମୟ ମସଲାକୁ ଆମେ କଷିଦେବା। ଲୁଣ, ହଳଦୀ ଗୁଣ୍ଡ ସବୁ ଆଡ଼୍ କରିଦେଲା ପରେ ଏଠି ଆମେ ଟମାଟୋ ସିଝିବା ପର୍ଯ୍ୟନ୍ତ ଆମେ ମସଲାକୁ ପୁଣି କଷିବା। ମସଲା ତ ଅଲମୋଷ୍ଟ ଆମର କଷା ହେଇସାରିଛି, କିନ୍ତୁ ଟମାଟୋ ଏଇ ଟାଇମ୍ରେ ପୁଣି ଆମେ ଯେହେତୁ ପକାଇଛନ୍ତି, ତ ଟମାଟୋ ବି ଏଠି ଭଲସେ ସିଝିଯିବା ଦରକାର। ତ ଚାଲନ୍ତୁ, ଟମାଟୋ ସିଝିବା ଭିତରେ ଆମେ ଆଉ ଗୋଟେ ଜିନିଷ ରେଡ଼ି କରିଦେବା। ଏଠି ମୁଁ ଆଳୁକୁ ବଡ଼ ବଡ଼ ସାଇଜ୍ର କାଟିକି ନେଇଯାଇଥିଲି। ତାପରେ ଆଳୁଟାକୁ ଏବେ ଛାଣିଦେବା। ଆଳୁଟା ଯେମିତି ଏଠି ପୁରା ଭଲସେ ସିଝିଯିବ, ସେଇଟା ଧ୍ୟାନ ରଖିବେ। ତ ଦେଖନ୍ତୁ, ବର୍ତ୍ତମାନ ଆଳୁକୁ ପକାଇଲା ପରେ ଆଳୁ କେତେ ବଢ଼ିଆ ସେମାନେ ହେଇ ହେଇ ଆସିଲାଣି। ଆଳୁ ଏଠି ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଆଳୁକୁ ଛାଣିଦେବା। ଆଉ ଯେମିତିକି କହିଲି, ପୁରା ସିଝିଯିବା ଦରକାର। ତା ଭିତରେ ଦେଖନ୍ତୁ, ମସଲା ବି ଆମର ପୁରା କୁକ୍ ହେଇସାରିଛି। ବର୍ତ୍ତମାନ ଚାଲନ୍ତୁ ମଟନ୍ ଦେଖିବା ଆମର କ'ଣ ହେଇଛି। ଦେଖନ୍ତୁ, ମଟନ୍ ବି ଏଠି ମାନେ 4ଟା ହୁଇସିଲ୍ରେ ପାଖାପାଖି ସିଝି ଯାଇଛି ଆଉ ମଟନ୍ରୁ ପାଣି ମଧ୍ୟ ଏଠି ବାହାର ପଡ଼ିଛି। ଆଉ ସେଇ ମଟନ୍କୁ ବର୍ତ୍ତମାନ ଆମେ ମସଲାରେ ଆଡ଼୍ କରିଦେବା। ସବୁ ମଟନ୍ ଏଥିରେ ଆଡ଼୍ କରିଦେଲା ପରେ ମଟନ୍କୁ ପୁଣି ମସଲା ସହିତ ଆମେ କିଛି ସମୟ କଷିବା। ମଟନ୍ରୁ ଯେଉଁ ପାଣି ବାହାରିଛି, ସେଇ ପାଣିଟା ବର୍ତ୍ତମାନ ଆମେ ଏଥିରେ ଦେବାନି। କେବଳ ମଟନ୍ ଦେଇକି ହିଁ ମସଲା ସହିତ ଆମେ କଷିବା। ମଟନ୍କୁ କିଛି ସମୟ କଷିଲା ପରେ ଏଠି ମୁଁ ଲିଡ୍ କଭର୍ କରିଦେବି। ୟା ପରେ ଆକୁ ଗୋଟେ 10ରୁ 15 ମିନିଟ୍ ଆମେ ପୁରା ସ୍ଲୋ ଫ୍ଲେମ୍ରେ ପୁଣି କୁକ୍ କରିବା। ଦେଖନ୍ତୁ, 10-15 ମିନିଟ୍ ପରେ ମୁଁ ଦେଖାଉଛି, ମଟନ୍ କେତେ ବଢ଼ିଆ ସେ କଷି ହେଇ ଆସିଲାଣି, ମାନେ ତେଲ ବି ଅଲଗା ହେବାକୁ ଷ୍ଟାର୍ଟ ହେଇଗଲାଣି ମଟନ୍ରୁ। ବର୍ତ୍ତମାନ ଏଥିରେ ଆମେ ସେଇ ଯେଉଁ ଛାଣିକି ରଖିଥିଲେ ଆଳୁ, ସେଇଟା ଆଡ଼୍ କରିଦେବା। ଆଡ଼୍ କରିଦେଲା ପରେ ପୁଣି ଗୋଟେ 5ରୁ 10 ମିନିଟ୍ ଆମେ ଏଇଟାକୁ ଘୋଡ଼େଇ ଦେଇକି କଷିବା। 10-15 ମିନିଟ୍ କଷିଦେଲା ପରେ ମୁଁ ଆପଣଙ୍କୁ ଏଠି ଦେଖାଉଛି, କେତେ ବଢ଼ିଆ ସେମାନେ ମଟନ୍, ଆଳୁ ସବୁ ସିଝି ଯାଇଛି। ବର୍ତ୍ତମାନ ସେଇ ପାଣିଟା ଆଡ଼୍ କରିଦେବା। ତା ସହ ଅଲଗା ପାଣି ଆମେ ଗରମ କରିକି ଏଇଥିରେ ଆଡ଼୍ କରିବା। ଥଣ୍ଡା ପାଣି ଜମାରୁ ବି ଦେବାନି, ନହେଲେ କୁକିଂ ପ୍ରୋସେସଟା ଏକଦମ ବନ୍ଦ ହେଇଯିବ ଆଉ ମାନେ ଟିକେ ପାଣିଚିଆ ପାଣିଚିଆ ଲାଗିବ। ତ ସେମିତି ନ କରିକି ପୁରା ଏକଦମ ମାନେ ଫୁଟୁଥିବ ପାଣି, ସେଇ ପାଣିଟା ବର୍ତ୍ତମାନ ଏଇଥିରେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ପାଣି ଏଥିରେ ଆଡ଼୍ କରିଦେଇଛି। ଆପଣମାନେ ଯେତେ ମାନେ ଝୋଳ ପତଳା ରଖିବାକୁ ଚାହୁଁଛନ୍ତି, ତା ଅନୁଯାୟୀ ଏଥିରେ ପାଣି ଆଡ଼୍ କରିବେ। ଦେଖନ୍ତୁ, କିଛି ସମୟ ଫୁଟେଇଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ମାନେ ମଟନ୍ରୁ ହାଡ଼ ଏକଦମ ଅଲଗା ହେଇଗଲାଣି, ମାନେ ମଟନ୍ କେତେ ବଢ଼ିଆ ସେ ସିଝି ଯାଇଛି, ଆପଣ ଦେଖିଲେ ଜାଣିପାରୁଥିବେ। ଆଉ ଏଣ୍ଡରେ ଏଥିରେ କିଛି ମଟନ୍ ମସଲା ଆଡ଼୍ କରିଛି ଆଉ ତା ସହ କିଛି ଧନିଆ ପତ୍ର ଆମେ ଏଥିରେ କାଟିକି ଦେଇଦେବା। ଧନିଆ ପତ୍ର ଆଡ଼୍ କରିଦେଲା ପରେ ୟାକୁ ବେଶୀ ସମୟ ଆମେ ଫୁଟେଇବାନି, କେବଳ 2ରୁ 5 ମିନିଟ୍ ଆମେ ଫୁଟେଇବା। ତ ବର୍ତ୍ତମାନ ଦେଖନ୍ତୁ, ମାଟି ହାଣ୍ଡି ମଟନ୍ ଆମର ରେଡ଼ି ହୋଇଯାଇଛି। କେତେ ମାନେ ଟେମ୍ପଟିଂ ଦେଖାଯାଉଛି ନା? ଇଚ୍ଛା ହେଉଛି ମାନେ ଏବେ ହିଁ ଖାଇଦେବି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ତ ଫଲୋ କରିବାକୁ ଜମାରୁ ଭୁଲିବେନି। କେଉଁଠୁ ଦେଖୁଛନ୍ତି ଆପଣ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ କିଛି ଗୋଟେ ନୂଆ ରେସିପି ସହ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।